ଇଏ ସେଇ ସର୍ଦ୍ଦାବାଲି ଯେଉଁଠି ଛୁଆମାନେ ଖେଳୁଛନ୍ତି, ସେ ମାଉସୀ ମା ମନ୍ଦିର ସାମ୍ନାରେ ଅବସ୍ଥିତ। ଇଏ ପୁରୀର ମହାନ ଏକ ପବିତ୍ର ସ୍ଥଳ, ଯେଉଁଥିରେ କି ରେଣୁ ବା ରଜ ଆମେ ମୁଣ୍ଡରେ ନେଲେ ପାପରୁ ମୁକ୍ତି ହୁଏ ବୋଲି ପ୍ରମାଣ ରହିଛି। ଇଏ ହେଉଛି ସେ କୋଟି କୋଟି ଓଡ଼ିଶାବାସୀଙ୍କର ଗୋଟେ ପବିତ୍ର ଆଉ ସ୍ମରଣୀୟ ସ୍ଥାନ, ଯେଉଁଟାକି ଆମେ ବର୍ତ୍ତମାନ ଆଗକୁ ବଢ଼ୁଛି ଦେଖିବେ। ସେଠି ପବିତ୍ର ଶ୍ରଦ୍ଧାବାଲିର ରେଣୁ ତାରି ଉପରେ ମୁଁ ଚାଲୁଛି। ଏହି ଦେଖନ୍ତୁ କି ଭଳିଆ ହେଇଛି, ଏଥିରୁ କିଛି ପରିମାଣରେ ଦେଖନ୍ତୁ ଟାଣି ଆଣିଲି ଆଉ ତାକୁ ମୁଁ ଦେଖେଇଲି ଯେ